ହର ହର ମହାଦେବ। 14 ମାର୍ଚ୍ଚ 2026, ଶନିବାର, ଚୈତ୍ର ମାସ କୃଷ୍ଣପକ୍ଷ ଦଶମୀ, ଦିନ 8 ଘଣ୍ଟା 34 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ଉତ୍ତରା ନକ୍ଷତ୍ର, ଉତ୍ତରାଷାଢ଼ା ନକ୍ଷତ୍ର ପ୍ରଭାତ 5 ଘଣ୍ଟା 50 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 6 ଘଣ୍ଟା, ସୂର୍ଯ୍ୟାସ୍ତ 5 ଘଣ୍ଟା 52 ମିନିଟ୍। ଚନ୍ଦ୍ରୋଦୟ 3 ଘଣ୍ଟା 22 ମିନିଟ୍, ଚନ୍ଦ୍ରାସ୍ତ 2 ଘଣ୍ଟା 11 ମିନିଟ୍। ଯମଗଣ୍ଡ 2 ଘଣ୍ଟା 5 ମିନିଟ୍ରୁ 3 ଘଣ୍ଟା 33 ମିନିଟ୍। କୁଡ଼ିକା କାଳ 6 ଘଣ୍ଟା 40 ମିନିଟ୍ରୁ 8 ଘଣ୍ଟା 9 ମିନିଟ୍। ଦୁର୍ମୁହୂର୍ତ୍ତ 8 ଘଣ୍ଟା 15 ମିନିଟ୍ରୁ 9 ଘଣ୍ଟା 2 ମିନିଟ୍। ଶୁଭକାଳ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 12 ମିନିଟ୍ରୁ 12 ଘଣ୍ଟା 59 ମିନିଟ୍। ଅମୃତକାଳ 9 ଘଣ୍ଟା 56 ମିନିଟ୍ରୁ 11 ଘଣ୍ଟା 39 ମିନିଟ୍। ବ୍ରହ୍ମ ମୁହୂର୍ତ୍ତ 5 ଘଣ୍ଟା 3 ମିନିଟ୍ରୁ 5 ଘଣ୍ଟା 51 ମିନିଟ୍। 14 ମାର୍ଚ୍ଚ 2026, ଶନିବାର, ରାହୁ ସକାଳ 9 ଘଣ୍ଟା 29 ମିନିଟ୍ରୁ 11 ଘଣ୍ଟା 7 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସକାଳ 9 ଘଣ୍ଟା 33 ମିନିଟ୍ ସମୟରେ ଚନ୍ଦ୍ରମା ଧନୁ ରାଶି ଛାଡ଼ି ମକର ରାଶିରେ ସଞ୍ଚାର କରିବ। 14 ମାର୍ଚ୍ଚ 2026ରେ ଶନି ଗ୍ରହ କୁମ୍ଭ ରାଶିରେ ଗୋଚର କରୁଛନ୍ତି। ଶନି ଗ୍ରହ କର୍ମ, ଶ୍ରମ, ନ୍ୟାୟ ଓ ଶିଷ୍ଟାଚାରର କାରକ ଗ୍ରହ। ଶନିଦେବଙ୍କ ଗୋଚର ଧୀରେ ଫଳ ଦେଇଥାଏ, କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଭାବ ରହିଥାଏ। ଲଗ୍ନ ଅନୁସାରେ ଭବିଷ୍ୟ ଫଳ ଦେଖନ୍ତୁ। ମେଷ ରାଶି। ଶନି ଗ୍ରହ ଆପଣଙ୍କ ରାଶିର 11ତମ ଭାବରେ ଅଛନ୍ତି। ଧୀରେ ଧୀରେ ଧନ ଲାଭ ହେବ, ପରିଶ୍ରମ ଫଳ ମିଳିବ ଓ ନୂଆ ଆର୍ଥିକ ସୁଯୋଗ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ। ପରିଶ୍ରମ କଲେ ଭବିଷ୍ୟତରେ ଫଳ ଭଲ ମିଳିବ। ପ୍ରତିକାର: ଶନିବାର କଳା ତିଳ ଦାନ କରନ୍ତୁ। ସତର୍କତା: ଅଧିକ ଚିନ୍ତା କରନ୍ତୁ ନାହିଁ। ମେଷ ରାଶି। ଶନି ଗ୍ରହ ଆପଣଙ୍କ ରାଶିର 11ତମ ଭାବରେ ଅଛନ୍ତି। ଧୀରେ ଧୀରେ ଧନ ଲାଭ ହେବ, ପରିଶ୍ରମ ଫଳ ମିଳିବ ଓ ନୂଆ ଆର୍ଥିକ ସୁଯୋଗ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ। ପରିଶ୍ରମ କଲେ ଭବିଷ୍ୟତରେ ଭଲ ଫଳ ମିଳିବ। ପ୍ରତିକାର: ଶନିବାର କଳା ତିଳ ଦାନ କରନ୍ତୁ। ସତର୍କତା: ଅଧିକ ଚିନ୍ତା କରନ୍ତୁ ନାହିଁ। ବୃଷଭ ରାଶି। ଶନି ଗ୍ରହ ଆପଣଙ୍କ ରାଶିର ଦଶମ ଭାବରେ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିପାରେ। ପରିଶ୍ରମ କଲେ ପଦୋନ୍ନତିର ଯୋଗ ରହିଛି। ଧୈର୍ଯ୍ୟ ଓ ପରିଶ୍ରମ ଆପଣଙ୍କୁ ସଫଳତା ଦେବ। ଧନ ମାମଲାରେ ଧୀରେ ଧୀରେ ସୁଧାର ହେବ। ପ୍ରତିକାର: ଗରିବଙ୍କୁ ଖାଦ୍ୟ ଦାନ କରନ୍ତୁ। ସତର୍କତା: ଅନାବଶ୍ୟକ ଖର୍ଚ୍ଚ ରୋକନ୍ତୁ। ବୃଷଭ ରାଶି। ଶନି ଗ୍ରହ ଆପଣଙ୍କ ରାଶିର ଦଶମ ଭାବରେ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିପାରେ। ପରିଶ୍ରମ କଲେ ପଦୋନ୍ନତିର ଯୋଗ ରହିଛି। ଧୈର୍ଯ୍ୟ ଓ ପରିଶ୍ରମ ଆପଣଙ୍କୁ ସଫଳତା ଦେବ। ଧନ ମାମଲାରେ ଧୀରେ ଧୀରେ ସୁଧାର ହେବ। ପ୍ରତିକାର: ଗରିବଙ୍କୁ ଖାଦ୍ୟ ଦାନ କରନ୍ତୁ। ସତର୍କତା: ଅନାବଶ୍ୟକ ଖର୍ଚ୍ଚ ରୋକନ୍ତୁ। ମିଥୁନ ରାଶି। ଶନି ଗ୍ରହ ଆପଣଙ୍କ ରାଶିର ନବମ ଭାବରେ ଅଛନ୍ତି। ଭାଗ୍ୟ ଧୀରେ ଧୀରେ ଶକ୍ତିଶାଳୀ ହେବ। ଧାର୍ମିକ କାର୍ଯ୍ୟ ଓ ଦୂରଯାତ୍ରାରେ ସୁଯୋଗ ମିଳିପାରେ। କାମରେ ବିଳମ୍ବ ହେବାର ସମ୍ଭାବନା ରହିଛି। ଧୈର୍ଯ୍ୟ ରଖିଲେ ଶେଷରେ ସଫଳତା ମିଳିପାରେ। ପ୍ରତିକାର: ଶନିଦେବଙ୍କୁ ପ୍ରଣାମ କରନ୍ତୁ। ସତର୍କତା: ଅତି ଚିନ୍ତା କରନ୍ତୁ ନାହିଁ। ମିଥୁନ ରାଶି। ଶନି ଗ୍ରହ ଆପଣଙ୍କ ରାଶିର ନବମ ଭାବରେ ଅଛନ୍ତି। ଭାଗ୍ୟ ଧୀରେ ଧୀରେ ଶକ୍ତିଶାଳୀ ହେବ। ଧାର୍ମିକ କାର୍ଯ୍ୟରେ ଓ ଦୂରଯାତ୍ରାରେ ସୁଯୋଗ ମିଳିପାରେ। କାମରେ ବିଳମ୍ବ ହେବାର ସମ୍ଭାବନା ରହିଛି। ଧୈର୍ଯ୍ୟ ରଖିଲେ ଶେଷରେ ସଫଳତା ମିଳିପାରେ। ପ୍ରତିକାର: ଶନିଦେବଙ୍କୁ ପ୍ରଣାମ କରନ୍ତୁ। ସତର୍କତା: ଅତି ଚିନ୍ତା କରନ୍ତୁ ନାହିଁ। କର୍କଟ ରାଶି। ଶନି ଗ୍ରହ ଅଷ୍ଟମ ଭାବରେ ଅଛନ୍ତି। କିଛି ବାଧା ବା ଚିନ୍ତା ଆସିପାରେ। ସ୍ୱାସ୍ଥ୍ୟ ଓ ଧନ କାମରେ ସତର୍କ ରୁହନ୍ତୁ। ପରିବାରରେ କିଛି ଦାୟିତ୍ୱ ବଢ଼ିପାରେ। ସମ୍ପର୍କରେ ସମନ୍ୱୟ ରଖିବା ଦରକାର। ଅଚାନକ ପରିବର୍ତ୍ତନ ଆସିପାରେ। ପ୍ରତିକାର: ବୃଦ୍ଧଙ୍କୁ ସେବା କରନ୍ତୁ। ସତର୍କତା: କଥାବାର୍ତ୍ତାରେ ସତର୍କ ରୁହନ୍ତୁ। କର୍କଟ ରାଶି। ଶନି ଗ୍ରହ ଆପଣଙ୍କ ରାଶିର ଅଷ୍ଟମ ଭାବରେ ଅଛନ୍ତି। କିଛି ବାଧା ବା ଚିନ୍ତା ଆସିପାରେ। ସ୍ୱାସ୍ଥ୍ୟ ଓ ଧନ କାମରେ ସତର୍କ ରୁହନ୍ତୁ। ପରିବାରରେ କିଛି ଦାୟିତ୍ୱ ବଢ଼ିପାରେ। ସମ୍ପର୍କରେ ସମନ୍ୱୟ ରଖିବା ଦରକାର। ଅଚାନକ ପରିବର୍ତ୍ତନ ଆସିପାରେ। ପ୍ରତିକାର: ବୃଦ୍ଧଙ୍କ ସେବା କରନ୍ତୁ। ସତର୍କତା: କଥାବାର୍ତ୍ତାରେ ସତର୍କ ରୁହନ୍ତୁ। ସିଂହ ରାଶି। ଶନି ଗ୍ରହ ଆପଣଙ୍କ ରାଶିର ସପ୍ତମ ଭାବରେ ଅଛନ୍ତି। ଦାମ୍ପତ୍ୟ ଜୀବନରେ ଧୈର୍ଯ୍ୟ ରଖିବା ଦରକାର। ବ୍ୟବସାୟ ସହଯୋଗରେ ଧୀରେ ଧୀରେ ଲାଭ ମିଳିବ। ସାହସ ଓ ପରିଶ୍ରମ ଦ୍ୱାରା ସଫଳତା ମିଳିପାରେ। ଛୋଟ ଯାତ୍ରାର ସମ୍ଭାବନା ରହିଛି। ପ୍ରତିକାର, ଶନିବାର ତେଲ ଦାନ କରନ୍ତୁ। ସତର୍କତା, ତୋରାହୁଡ଼ି କରନ୍ତୁ ନାହିଁ। ସିଂହ ରାଶି। ଶନିଦେବ ଆପଣଙ୍କ ରାଶିର ସପ୍ତମ ଭାବରେ ଅଛନ୍ତି। ଦାମ୍ପତ୍ୟ ଜୀବନରେ ଧୈର୍ଯ୍ୟ ରଖିବା ଦରକାର। ବ୍ୟବସାୟ ସହଯୋଗରେ ଧୀରେ ଲାଭ ମିଳିବ। ସାହସ ଓ ପରିଶ୍ରମ ଦ୍ୱାରା ସଫଳତା ମିଳିପାରେ। ଛୋଟ ଯାତ୍ରାର ସମ୍ଭାବନା ରହିଛି। ପ୍ରତିକାର, ଶନିବାର ତେଲ ଦାନ କରନ୍ତୁ। ସତର୍କତା, ତୋରାହୁଡ଼ି କରନ୍ତୁ ନାହିଁ। କନ୍ୟା ରାଶି। ଶନିଗ୍ରହ ଆପଣଙ୍କ ରାଶିର ଷଷ୍ଠ ଭାବରେ ଅଛନ୍ତି। ଶତ୍ରୁ ଓ ପ୍ରତିଯୋଗିତାରେ ବିଜୟ ମିଳିପାରେ। ରୋଗ ଓ ଋଣ ଧୀରେ କମିପାରେ। ଧନ ସମ୍ବନ୍ଧୀୟ ମାମଲାରେ ସତର୍କତା ଆବଶ୍ୟକ। ଧୀରେ ଧୀରେ ଲାଭ ହେବ। କାମରେ ପରିଶ୍ରମ ବଢ଼ିପାରେ। ପ୍ରତିକାର, ଗରିବଙ୍କୁ ବସ୍ତ୍ର ଦାନ କରନ୍ତୁ। ସତର୍କତା, ଅନାବଶ୍ୟକ ଖର୍ଚ୍ଚ ରୋକନ୍ତୁ। କନ୍ୟା ରାଶି। ଶନିଗ୍ରହ ଆପଣଙ୍କ ରାଶିର ଷଷ୍ଠ ଭାବରେ ଅଛନ୍ତି। ଶତ୍ରୁ ଓ ପ୍ରତିଯୋଗିତାରେ ବିଜୟ ମିଳିପାରେ। ରୋଗ ଓ ଋଣ ଧୀରେ ଧୀରେ କମିପାରେ। ଧନ ସମ୍ବନ୍ଧୀୟ ମାମଲାରେ ସତର୍କତା ଆବଶ୍ୟକ। ଧୀରେ ଧୀରେ ଲାଭ ହେବ। କାମରେ ପରିଶ୍ରମ ବଢ଼ିପାରେ। ପ୍ରତିକାର, ଗରିବଙ୍କୁ ବସ୍ତ୍ର ଦାନ କରନ୍ତୁ। ସତର୍କତା, ଅନାବଶ୍ୟକ ଖର୍ଚ୍ଚ ରୋକନ୍ତୁ। ତୁଲା ରାଶି। ଶନିଗ୍ରହ ଆପଣଙ୍କ ରାଶିର ପଞ୍ଚମ ଭାବରେ ଅଛନ୍ତି। ଶିକ୍ଷା ଓ ସନ୍ତାନ କାମ ଧୈର୍ଯ୍ୟ ରଖନ୍ତୁ। ପରିଶ୍ରମ କଲେ ଭଲ ଫଳ ମିଳିବ। ଶନିଗ୍ରହ ଆପଣଙ୍କ ଗୋଚର ଆପଣଙ୍କୁ ନୂଆ ଦାୟିତ୍ୱ ଦେଇପାରେ। ପରିଶ୍ରମରେ ସଫଳତା ମିଳିପାରେ। ପ୍ରେମ ସମ୍ପର୍କ ମଜବୁତ ହେବ। ସନ୍ତାନ ସୁଖ, ଶିକ୍ଷାରେ ଭଲ ଫଳ ମିଳିବ। ପ୍ରତିକାର, ଶନିବାର କଳା ତିଳ ଦାନ କରନ୍ତୁ। ସତର୍କତା, ଅହଙ୍କାର ରଖନ୍ତୁ ନାହିଁ। ତୁଲା ରାଶି। ଶନିଗ୍ରହ ଆପଣଙ୍କ ରାଶିର ପଞ୍ଚମ ଭାବରେ ଅଛନ୍ତି। ଶିକ୍ଷା ଓ ସନ୍ତାନ କାମରେ ଧୈର୍ଯ୍ୟ ରଖନ୍ତୁ। ପରିଶ୍ରମ କଲେ ଭଲ ଫଳ ମିଳିବ। ଶନି ଗୋଚର ଆପଣଙ୍କୁ ନୂଆ ଦାୟିତ୍ୱ ଦେଇପାରେ। ପରିଶ୍ରମରେ ସଫଳତା ମିଳିପାରେ। ପ୍ରେମ ସମ୍ପର୍କ ମଜବୁତ ହେବ। ସନ୍ତାନ ସୁଖ ଓ ଶିକ୍ଷାରେ ଭଲ ଫଳ ମିଳିବ। ପ୍ରତିକାର, ଶନିବାର କଳା ତିଳ ଦାନ କରନ୍ତୁ। ସତର୍କତା, ଅହଙ୍କାର ରଖନ୍ତୁ ନାହିଁ। ବିଛା ରାଶି। ଶନିଗ୍ରହ ଆପଣଙ୍କ ରାଶିର ଚତୁର୍ଥ ଭାବରେ ଅଛନ୍ତି। ଗୃହ ସୁଖରେ କିଛି ବିଳମ୍ବ ବା ବାଧା ଆସିପାରେ। ଘର ପରିବାର କାମରେ ସତର୍କ ରୁହନ୍ତୁ। ଭାଗ୍ୟ ଧୀରେ ଧୀରେ ସହଯୋଗ କରିପାରେ। ଧାର୍ମିକ କାମରେ ରୁଚି ବଢ଼ିପାରେ। ପ୍ରତିକାର, ମନ୍ଦିରରେ ସେବା କରନ୍ତୁ। ସତର୍କତା, ଧୈର୍ଯ୍ୟ ହାରିବେନି। ବିଛା ରାଶି। ଶନିଗ୍ରହ ଆପଣଙ୍କ ରାଶିର ଚତୁର୍ଥ ଭାବରେ ଅଛନ୍ତି। ଗୃହ ସୁଖରେ କିଛି ବିଳମ୍ବ ବା ବାଧା ଆସିପାରେ। ଘର ପରିବାର କାମରେ ସତର୍କ ରୁହନ୍ତୁ। ଭାଗ୍ୟ ଧୀରେ ଧୀରେ ସହଯୋଗ କରିପାରେ। ଧାର୍ମିକ କାମରେ ରୁଚି ବଢ଼ିପାରେ। ପ୍ରତିକାର, ମନ୍ଦିରରେ ସେବା କରନ୍ତୁ। ସତର୍କତା, ଧୈର୍ଯ୍ୟ ହାରିବେ ନାହିଁ। ଧନୁରାଶି। ଶନିଗ୍ରହ ଆପଣଙ୍କ ରାଶିର ତୃତୀୟ ଭାବରେ ଅଛନ୍ତି। ସାହସ ଓ ଆତ୍ମବିଶ୍ୱାସ ବଢ଼ିବ। ଛୋଟ ଯାତ୍ରା ଲାଭଦାୟକ ରହିବ। ପରିଶ୍ରମ କଲେ ନୂଆ ସୁଯୋଗ ମିଳିପାରେ। ହଠାତ୍ ଖର୍ଚ୍ଚ ବଢ଼ିପାରେ। କାମରେ ଧୈର୍ଯ୍ୟ ଓ ଶୃଙ୍ଖଳା ରଖିବା ଦରକାର। ପ୍ରତିକାର, ଗରିବଙ୍କୁ ତେଲ ଦାନ କରନ୍ତୁ। ସତର୍କତା, ବିବାଦରୁ ଦୂରେ ରୁହନ୍ତୁ। ଧନୁରାଶି। ଶନିଗ୍ରହ ଆପଣଙ୍କ ରାଶିର ତୃତୀୟ ଭାବରେ ଅଛନ୍ତି। ସାହସ ଓ ଆତ୍ମବିଶ୍ୱାସ ବଢ଼ିବ। ଛୋଟ ଯାତ୍ରା ଲାଭଦାୟକ ରହିବ। ପରିଶ୍ରମ କଲେ ନୂଆ ସୁଯୋଗ ମିଳିପାରେ। ହଠାତ୍ ଖର୍ଚ୍ଚ ବଢ଼ିପାରେ। କାମରେ ଧୈର୍ଯ୍ୟ ଓ ଶୃଙ୍ଖଳା ରଖିବା ଦରକାର। ପ୍ରତିକାର, ଗରିବକୁ ତେଲ ଦାନ କରନ୍ତୁ। ସତର୍କତା, ବିବାଦରୁ ଦୂରେ ରୁହନ୍ତୁ। ମକର ରାଶି। ଶନିଗ୍ରହ ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ଅଛନ୍ତି। ଧନ ସଞ୍ଚୟରେ ଧୀରେ ଉନ୍ନତି ହେବ। ଧନ ଲାଭ ଓ ପରିବାର ସୁଖ ବଢ଼ିପାରେ। କଥାରେ ମାଧୁର୍ଯ୍ୟ ରଖନ୍ତୁ। କଥାବାର୍ତ୍ତାରେ ସଂଯମ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସମ୍ଭାବନା ରହିଛି। ପରିଶ୍ରମ ଫଳ ଧୀରେ ଧୀରେ ମିଳିବ। ପ୍ରତିକାର, ଶନିଦେବଙ୍କ ପୂଜା କରନ୍ତୁ। ସତର୍କତା, ଅତି କାମରେ କ୍ଳାନ୍ତ ହେବେ ନାହିଁ। ମକର ରାଶି। ଶନିଗ୍ରହ ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ଅଛନ୍ତି। ଧନ ସଞ୍ଚୟରେ ଧୀରେ ଉନ୍ନତି ହେବ। ଧନ ଲାଭ ଓ ପରିବାର ସୁଖ ବଢ଼ିପାରେ। କଥାରେ ମାଧୁର୍ଯ୍ୟ ରଖନ୍ତୁ। କଥାବାର୍ତ୍ତାରେ ସଂଯମ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସମ୍ଭାବନା ରହିଛି। ପରିଶ୍ରମ ଫଳ ଧୀରେ ଧୀରେ ମିଳିବ। ପ୍ରତିକାର, ଶନିଦେବଙ୍କ ପୂଜା କରନ୍ତୁ। ସତର୍କତା, ଅତି କାମରେ କ୍ଳାନ୍ତ ହେବେ ନାହିଁ। କୁମ୍ଭ ରାଶି। ଶନିଗ୍ରହ ଆପଣଙ୍କ ରାଶିର ପ୍ରଥମ ଭାବରେ ଅଛନ୍ତି। ଜୀବନରେ ବଡ଼ ପରିବର୍ତ୍ତନ ଆସିପାରେ। ପରିଶ୍ରମ ଓ ଧୈର୍ଯ୍ୟରେ ସଫଳତା ମିଳିବ। ବନ୍ଧୁମାନଙ୍କର ସହଯୋଗ ମିଳିପାରେ। ନୂଆ ଯୋଜନାରେ ଲାଭ ହେବ। ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବ। ନୂଆ ସୁଯୋଗ ଆସିପାରେ। ପ୍ରତିକାର, ଆବଶ୍ୟକତାର୍ଥୀଙ୍କୁ ସାହାଯ୍ୟ କରନ୍ତୁ। ସତର୍କତା, ଭୁଲ ସଙ୍ଗତିରୁ ଦୂରେ ରୁହନ୍ତୁ। କୁମ୍ଭ ରାଶି। ଶନିଗ୍ରହ ଆପଣଙ୍କ ରାଶିର ପ୍ରଥମ ଭାବରେ ଅଛନ୍ତି। ଜୀବନରେ ବଡ଼ ପରିବର୍ତ୍ତନ ଆସିପାରେ। ପରିଶ୍ରମ ଓ ଧୈର୍ଯ୍ୟରେ ସଫଳତା ମିଳିବ। ବନ୍ଧୁମାନଙ୍କ ସହଯୋଗ ମିଳିପାରେ। ନୂଆ ଯୋଜନାରେ ଲାଭ ହେବ। ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବ। ନୂଆ ସୁଯୋଗ ଆସିପାରେ। ପ୍ରତିକାର, ଆବଶ୍ୟକତାକୁ ସାହାଯ୍ୟ କରନ୍ତୁ। ସତର୍କତା, ଭୁଲ ସଙ୍ଗତିରୁ ଦୂରେ ରୁହନ୍ତୁ। ମୀନ ରାଶି, ଶନି ଗ୍ରହ ଆପଣଙ୍କ ରାଶିର 12ତମ ଭାବରେ ଅଛନ୍ତି। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ଧ୍ୟାନ ଓ ଆଧ୍ୟାତ୍ମିକତାରେ ମନ ଲାଗିପାରେ। ଘରୋଇ ଜୀବନରେ ଶାନ୍ତି ରହିପାରେ। ପରିବାରର ସମର୍ଥନ ମିଳିପାରେ। ଖର୍ଚ୍ଚ ବଢ଼ିପାରେ, କିନ୍ତୁ ଧାର୍ମିକ ବା ଦୂରଯାତ୍ରା ଯୋଗ ରହିଛି। ପ୍ରତିକାର, ବୁଧଙ୍କ ଆଶୀର୍ବାଦ ନିଅନ୍ତୁ। ସତର୍କତା, ଅତି ଚିନ୍ତା କରନ୍ତୁ ନାହିଁ। ମୀନ ରାଶି, ଶନି ଗ୍ରହ ଆପଣଙ୍କ ରାଶିର 12ତମ ଭାବରେ ଅଛନ୍ତି। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ଧ୍ୟାନ ଓ ଆଧ୍ୟାତ୍ମିକତାରେ ମନ ଲାଗିପାରେ। ଘରୋଇ ଜୀବନରେ ଶାନ୍ତି ରହିପାରେ। ପରିବାରର ସମର୍ଥନ ମିଳିପାରେ। ଖର୍ଚ୍ଚ ବଢ଼ିପାରେ, କିନ୍ତୁ ଧାର୍ମିକ ବା ଦୂରଯାତ୍ରା ଯୋଗ ରହିଛି। ପ୍ରତିକାର, ବୁଧଙ୍କ ଆଶୀର୍ବାଦ ନିଅନ୍ତୁ। ସତର୍କତା, ଅତି ଚିନ୍ତା କରନ୍ତୁ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।